ଅବହେଳିତ ଉପାନ୍ତ। ସ୍ୱାଧୀନତାର 75 ବର୍ଷ ପରେ ବି ଗ୍ରାମାଞ୍ଚଳରେ ପହଞ୍ଚି ପାରିଲାନି ବିକାଶର ଛିଟା, ବିକାଶର ଆଲୁଅଠୁ ବହୁ ଦୂରରେ। ସେମିତି ଏକ ଅଞ୍ଚଳ ହେଉଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପୋତା ବ୍ଲକ ଓଳାକୁଡ଼ା ପଞ୍ଚାୟତର ଧଡ଼ାଙ୍ଗ୍ରି ଗାଁ। ଏଠାରେ ବସବାସ କରୁଥିବା ଅଧିକାଂଶ ଆଦିବାସୀ ଦାରିଦ୍ର୍ୟର ସୀମାରେଖା ତଳେ, ଚାଳ ଛପର ଘର, ଜରି ପାଲ ଟାଙ୍ଗି ରହୁଛନ୍ତି ଏମାନେ। ବର୍ଷା ଖରାରେ ସେମିତି ଦୟନୀୟ ଅବସ୍ଥାରେ ବିତୁଛି ଜୀବନ। ଏବେ ସୁଦ୍ଧା ଗାଁରେ ଜଣକୁ ହେଲେ ଆବାସ ଯୋଜନାରେ ମିଳିପାରିନି ଘର। ଆମ ଗାଁର ସମସ୍ୟା ହେଉଛି ଫାଷ୍ଟ ଯେଉଁ ହିତାଧିକାରୀ ଯୋଗ୍ୟ ସେ ପାଇପାରୁନାହିଁ। ଆଉ ଗାଁର ସମସ୍ୟା ହେଉଛି କ'ଣ, ଏଇ ଯେଉଁ ଆମର ମୁଖ୍ୟତଃ ରାସ୍ତାଟା ଚାଲିବା ଯିବା ଆସିବାଟା ଅସୁବିଧା ହେଉଛି। ଆଉ ଗାଁର ସମସ୍ୟା ହେଉଛି ଯେଉଁ ଏଇ ପାଇପ୍ ଲାଇନ୍ଟା ଯାଇଛି, ସେ ଟାଙ୍କିରେ ହୁଏତ ଟାଙ୍କି କି ଆକାରରେ କଲେ କ'ଣ ନାହିଁ, ସେଇଟା ଟାଙ୍କିରେ ପାଣି ଷ୍ଟକ୍ କରୁନାହାନ୍ତି, ଯାହାଫଳରେ ବିଦ୍ୟୁତ ଗଲା ପରେ ପାଣିର ସମସ୍ୟା ଆମେ ସମ୍ମୁଖୀନ ହେଉଛୁ। ଆଉ ଯେଉଁ ଆମ ଗାଁର 10-15 ଘର ଉପର ଅଛି, ସେମାନେ ପାଣି ଠିକ୍ସେ ପାଇପାରୁନାହାନ୍ତି। ଆଉ କି ଗାଁକୁ ଏବେ ସୁଦ୍ଧା ପହଞ୍ଚି ପାରିଲାନି ସଡ଼କ। ବର୍ଷ ବର୍ଷ ଧରି ଖାଲ ଖମା ରାସ୍ତାରେ ଯିବା ଆସିବା କରନ୍ତି ଗ୍ରାମବାସୀ। ବହୁ ଅଭିଯୋଗ ପରେ ଗାଁକୁ ଯେଉଁ ପକ୍କା ସଡ଼କ ଆସିଛି, ସେଥିରେ ଫଳକରେ କିଛି ଲେଖା ନ ଯାଇ ଠିକାଦାର ଆରମ୍ଭ କରିଛନ୍ତି କାମ, ଯାହାକୁ ନେଇ ଗାଁରେ ଅସନ୍ତୋଷ। ତ ବର୍ତ୍ତମାନ ଆମେ ଜାଣିପାରୁନି ଯେ କେମିତି କାମ ହେଉଛି, କାହା ମାଧ୍ୟମରେ କାମ ହେଉଛି। ତ କାମ ପାଇଁ ଯେଉଁ ସୂଚନା ଦେବା କଥା, ସୂଚନା ବୋର୍ଡ଼ ଯେଉଁଟା ହେଇଛି, ବୋର୍ଡ଼ରେ ବି କୌଣସି କିଛି ସେମିତି କିଛି ସୂଚନା ନାହିଁ। ତ ଏଥିପାଇଁ ଆମେ କହୁଛେ ଯେଉଁ ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟର ଯଦି ବି ଗାଇଡ଼ଲାଇନ୍ ଅଛି, ତ ଗାଇଡ଼ଲାଇନ୍ ଅନୁସାରେ କାମ ହେଇଥିଲେ ଆମର ସେମିତି କିଛି ଅସୁବିଧା କିଛି ନାହିଁ। ତ ଗାଇଡ଼ଲାଇନ୍ ନାହିଁ, ହେଇନି କିଛି। ଅଭିଯୋଗ ହେଉଛି ଏଇଠି ଯେଉଁ କାମ ଚାଲିଛି, ଆମେ କିଛି ଗାଁ ଲୋକ କିଛି ଜାଣିପାରୁନି। କିଛି ଯେ ବୋର୍ଡ଼ ଫୋର୍ଡ଼ ତିଆରି ହେଇଛି, ବୋର୍ଡ଼ରେ କିଛି ଲେଖା ନାହିଁ, ପୁରା ଆସିକି ପୁରା ଡାଇରେକ୍ଟ ଇଏ ଖୋଳି ଦେଉଛନ୍ତି, ରାସ୍ତା ଫାସ୍ତା ସବୁ ଖୋଳା ହେଇଛି, ଆମେ କିଛି ଗାଁ ଲୋକ ଜାଣିପାରୁନାହୁଁ। ଗାଁରେ ଆଉ ଏକ ବଡ଼ ସମସ୍ୟା ହେଲା ପାନୀୟ ଜଳ। ବସୁଧା ଯୋଜନାରେ 50,000 ଲିଟର ବିଶିଷ୍ଟ ପାଣି ଟାଙ୍କି ଅଛି, ହେଲେ ତାହା ନାମକୁ ମାତ୍ର। ଗାଁ ମୁଣ୍ଡରେ ଥିବା 15 ପରିବାର ନିକଟରେ ପହଞ୍ଚୁନି ପିଇବା ପାଣି। ଓଭରହେଡ୍ ପାଣି ଟାଙ୍କି ହୋଇଥିଲେ ବି ପାଣି ସଞ୍ଚୟ ହେଉନାହିଁ। ଗାଁ ମଝିରେ ଥିବା ସୋଲାର ପାଣି ଟାଙ୍କିରୁ ଗୋଳିଆ ପାଣି ବାହାରୁଛି। ଠିକାଦାର 15 ପୁରୁଣା ନଳକୂପରେ ପାଇପ୍ ସଂଯୋଗ କରି ଗ୍ରାମବାସୀଙ୍କୁ ଠକି ଦେଇଥିବା ଅଭିଯୋଗ ହୋଇଛି। ଯିଏ ଯଦି ଟିକେ ଯଦି ସେମାନଙ୍କ ଉପରେ ଯଦି ଆମେ ଯଦି କଥା କହୁଛୁ, ଅଭିଯୋଗ କରୁଛୁ ଯାହା ପାଖେ, ତାହେଲେ ଆମକୁ ମାନେ ହଇରାଣ କରିବାର ପାଇଁ ଚାହୁଁଛନ୍ତି। ୱାର୍ଡ଼ ନମ୍ବର ସରପଞ୍ଚ କୌଣସି ଲୋକ ଚାହୁଁନାହାନ୍ତି। ଆମର ଘରଦ୍ୱାର ବି ଭାଙ୍ଗିଗଲା, ପାଣି ବି ଆମେ ପାଉନି ସରକାର ତରଫରୁ। ଫେର୍ ପୁଣି ଏଇନା ଆମର ଘରଦ୍ୱାର ବି ଭାଙ୍ଗି ସରିଗଲା, ହେଲେ ଆପଣ ଦେଖନ୍ତୁ ଘର ଜରି ଟାଙ୍ଗା ହେଇଛି, ଆମେ ଏମିତି ଏକା ରହୁଛୁ, କେତେବେଳେ ଘର ବି ଭାଙ୍ଗି ଯାଇପାରେ, ହେଲେ ବି ଆମେ ଏମିତି କରି ରହିଛୁ, ହେଲେ ବି ଲିଷ୍ଟରେ ଥାଇକରି ହେଲେ ବି ଆମକୁ ଘର ମିଳୁନାହାନ୍ତି। ବଡ଼ ପ୍ରଶ୍ନ, କାହିଁକି ସରକାରୀ ଯୋଜନାରୁ ବଞ୍ଚିତ ଉପାନ୍ତ ଅଞ୍ଚଳବାସୀ? କେବେ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ ସରକାରୀ ଯୋଜନା? ଉପାନ୍ତରେ ବସବାସ କରୁଥିବା ଜନସାଧାରଣଙ୍କର ବଞ୍ଚିବାର ଜୀବନଶୈଳୀ କ'ଣ ପରିବର୍ତ୍ତନ ହେବନି? କ'ଣ ସେମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବନି? ତା ବଡ଼ ପ୍ରଶ୍ନ ହିଁ ଛିଡ଼ା ହେଇଛି। ଧଡ଼ାଙ୍ଗିରିରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।